ପିଲାମାନେ, ପୁଣି ଆଜି ଗୋଟେ ନୂଆ ଗପ ଶିଖିବା। ଗପର ନାଁ କ'ଣ କହିଲ? ଲକ୍ଷ୍ମୀର ଜନ୍ମଦିନ। ଆଜି କାହାର ଜନ୍ମଦିନ ଅଛି କି? ଆରେ ରାଣୀ, ଆଜି ପରା ତୋର ଜନ୍ମଦିନ। ଆଗ ରାଣୀକୁ ସମସ୍ତେ ତାର ଜନ୍ମଦିନର ଶୁଭେଚ୍ଛା ଜଣାଇବା। Happy birthday to you, happy birthday to you Rani, happy birthday to you. ସମସ୍ତେ ତାଳି ଦିଅ, ତାଳି ଦିଅ। ଆଚ୍ଛା, ସେଇ ଜନ୍ମଦିନର ଉପଦେଶରେ ଗୋଟିଏ ଗପ ଶିଖିବା। ଗପର ନାଁ କ'ଣ? ଲକ୍ଷ୍ମୀର ଜନ୍ମଦିନ। ଆଜି ହେଉଛି ଲକ୍ଷ୍ମୀର ଜନ୍ମଦିନ। ସକାଳୁ ସକାଳୁ ଜେଜେ ତାର ସାନ ଭଉଣୀ କୁନିକୁ ଧରି ବାପା ଆଣିଥିବା ନୂଆ ଡ୍ରେସ୍କୁ ସାଙ୍ଗରେ ନେଇ ମନ୍ଦିରକୁ ଗଲେ। ମନ୍ଦିରରୁ ପୂଜା ସାରି ଆସି ଘରକୁ ଫେରି ଲକ୍ଷ୍ମୀ ତାର ବାପା ଆଣିଥିବା ଡ୍ରେସ୍କୁ ପିନ୍ଧିଲା ଆଉ ସମସ୍ତଙ୍କୁ ପ୍ରଣାମ କଲା। ଜେଜେ, ଜେଜେମା, ଦାଦା, ଖୁଡ଼ି, ବାପା, ମା ସମସ୍ତଙ୍କୁ ପ୍ରଣାମ କରିସାରି ତାର ସାଙ୍ଗମାନଙ୍କୁ ତାର ଜନ୍ମଦିନକୁ ନିମନ୍ତ୍ରଣ କରିବା ପାଇଁ ଗଲା। ତାପରେ ତାର ସାଙ୍ଗମାନେ ଘରକୁ ଆସିଲେ। ଘରକୁ ଆସିଲା ପରେ କେକ୍ କଟା ହେଲା। କେକ୍ କଟା ହେଲା ପରେ ମା ଓ ଖୁଡ଼ି ମିଶି ତିଆରି କରିଥିବା କ୍ଷୀରି, ପୁରୀ, ପିଠା, ମିଠା ସବୁ ସାଙ୍ଗ ହେଇ ସମସ୍ତେ ଖାଇଲେ। ଖାଇସାରିଲା ପରେ ସେତିକି ବେଳେ ଲକ୍ଷ୍ମୀର ମାମୁଁ ତାର ଘରକୁ ଆସିଲେ ଆଉ ଲକ୍ଷ୍ମୀକୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଜଣାଇଲେ। ଆଉ ଶୁଭେଚ୍ଛା ଜଣାଇବା ସହିତ ତାକୁ ଗୋଟେ ଉପହାର ଦେଲେ। ଲକ୍ଷ୍ମୀ ମଧ୍ୟ ମାମୁଁକୁ ଦେଖି ଭାରି ଖୁସି ହେଲା ଆଉ ପ୍ରଣାମ ମଧ୍ୟ କଲା। ତାପରେ ଉପହାର ଖୋଲି ଦେଖିଲା ବେଳକୁ ସେଥିରେ ଗୋଟେ ସୁନ୍ଦର ବଲ୍ଟିଏ ଥିଲା। ଲକ୍ଷ୍ମୀ ମାମୁଁକୁ ଧନ୍ୟବାଦ ଜଣାଇଲା ଯେ ବଲ୍ଟି ଭାରି ଭଲ ହେଇଛି ମାମୁଁ। ତାପରେ ତାର ସାଙ୍ଗମାନଙ୍କୁ ଡାକି କହିଲା, ଦେଖରେ ଦେଖ, ମୋ ମାମୁଁ ମୋ ଜନ୍ମଦିନରେ କେତେ ସୁନ୍ଦର ମୋତେ ବଲ୍ଟେ ଉପହାର ଦେଇଛନ୍ତି। ତାପରେ ତାର ସାଙ୍ଗମାନେ ଆଉ ସିଏ ମିଶି ବଲ୍କୁ ଖେଳିଲେ। ଖେଳିକି ଭାରି ମଜାମସ୍ତି କରି ଯିଏ ଯାହାର ଘରକୁ ଫେରିଗଲେ। ଆମ ଗପ ସରିଲା। ଏବେ ମୁଁ ତମମାନଙ୍କୁ ପ୍ରଶ୍ନ ପଚାରିବି। ଆଜି କାହାର ଜନ୍ମଦିନ ଥିଲା? ରାଜା, ତୁ କହିଲୁ କାହାର? ଲକ୍ଷ୍ମୀର। ଆରେ ବା, ରାଜା ଆମର ସବୁ ମନେ ରଖିଛି। ଆଚ୍ଛା କହିଲ, ଲକ୍ଷ୍ମୀ ଘରକୁ ପିଠା, କ୍ଷୀରି, ପୁରୀ କିଏ ସବୁ ଖାଇବା ପାଇଁ ଆସିଥିଲେ? ଲକ୍ଷ୍ମୀର ସାଙ୍ଗମାନେ। ଆରେ ବା, ଭାରି ଭଲ କଥା। ଆଚ୍ଛା କହିଲ, ଲକ୍ଷ୍ମୀକୁ ତାର ମାମୁଁ କୋଉ ଉପହାର ଦେଲେ? ଆଚ୍ଛା ରୁଦ୍ର, ତୁ କହିଲୁ କୋଉ ଉପହାର ଦେଲେ? କ'ଣ? ବଲ୍। ଆରେ ବା, ରୁଦ୍ର ପାଇଁ ଗୋଟେ ତାଳି ହେଇଯାଉ। ରୁଦ୍ର ଆମର ଗପ ସବୁ ମନେ ରଖିଛି, ଶୁଣିଛି ମଧ୍ୟ। ଆଚ୍ଛା କହିଲ, ଲକ୍ଷ୍ମୀକୁ ତାର ବାପା କ'ଣ ଉପହାର ଦେଇଥିଲେ? ତା ବାପା ତା ପାଇଁ କ'ଣ ଆଣିଥିଲେ? କ'ଣ? ନୂଆ ଡ୍ରେସ୍। ନାଇଁ, ନୂଆ ଡ୍ରେସ୍ ଆଣିଥିଲେ। ଆଚ୍ଛା, ଠିକ୍ ଅଛି, ଆମ ଗପ ଏବେ ସରିଲା। ଗପ ତମମାନେ ଘରେ ଯାଇ ଶିଖିବ ଆଉ ମାଆକୁ ମଧ୍ୟ କହିବ। ତାପରେ କାଲି ଆସି ମନେ ରଖି ମୋତେ ସମସ୍ତେ ଜଣେ ଜଣେ କରି କହିବ। ଯିଏ ଗପ ଶିଖି ଗପ ମୋତେ ଭଲସେ କହିବ, ତା ପାଇଁ ଗୋଟେ ଉପହାର ଅଛି। କ'ଣ? କୋଉ ଉପହାର? କାଲି ସେଇଟା କହିବି, କୋଉ ଉପହାର। ଯିଏ ଗପ ଶିଖିବ ତା ପାଇଁ ଭଲ ଉପହାର ଅଛି। ଆମ ଗପ ସରିଲା, ସମସ୍ତେ ତାଳି ଦିଅ।